ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଡି ଟିଭି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସକାଳ ପ୍ରଣାମ। ଦର୍ଶକ ବନ୍ଧୁ, ଆଜିର ସକାଳ ଆଶା କରେ ଆପଣଙ୍କର ସକାଳ ଅତି ଶୁଭମୟ ହେଉ। କିନ୍ତୁ ଗୋଟିଏ କଥା ହେଉଛି, ବେଳେ ବେଳେ ଘରେ ଘରେ ସକାଳ ହଉ ହଉ କା ଘରେ ବାଜା ବାଜେ। ଭଗବାନ ନ କରନ୍ତୁ ସେ ମୁହୂର୍ତ୍ତ କେବେ କାହାର ନ ଆସୁ। ଯାହାର ସକାଳଟି ଯେମିତି ଯାଇଥାଏ, ତା'ର ସନ୍ଧ୍ୟା ମଧ୍ୟ ସେହିଭଳି ଯାଇଥାଏ। ଲୋକମାନେ ଏହି ଦୃଷ୍ଟିରୁ ବହୁତ ଘରେ ଅଶାନ୍ତି ଲାଗି ରୁହେ। ଆ ପାଇଁ ଗୋଟେ ସୁନ୍ଦର ଉପାୟ ଅଛି, ଏ ଅଶାନ୍ତି କେମିତି ଘରେ, ଯଦି କୌଣସି କାରଣବଶତଃ ତାକୁ ତ ଆମେ କିଛି କହିପାରିବାନି କ'ଣ ପାଇଁ ଅଶାନ୍ତି ଲାଗି ରହୁଛି। ଆଉ କିଛି କିଛି ଲୋକ ଥାନ୍ତି ଯାହାର ଅଶାନ୍ତି କାମ, ସେ ଅଶାନ୍ତି ନ କଲେ କାହାକୁ ତାଙ୍କୁ ଶାନ୍ତି ମିଳିବନି। କିନ୍ତୁ ଏହା ପାଇଁ ଗୋଟିଏ ଉପାୟ ଅଛି, ଆମେ ଯଦି ଚାହିଁବା ତାହା କରିପାରିବା। କ'ଣ ହେବ ନା, ସେ ଘରର ଯିଏ ମୁଖ୍ୟ ବା ମୁଖିଆ, ବିଶେଷ କରି ମୁଖିଆ ହେଲେ ଠିକ କିମ୍ବା ମୁଖ୍ୟ, ଘରର ମୁଖ୍ୟ ସ୍ତ୍ରୀ ଲୋକ, ମା ହୁଅନ୍ତୁ ବା ଯିଏ ଶ୍ରେଷ୍ଠ, ଯଦି ମା ନାହାନ୍ତି ତାହେଲେ ଭାଉଜ ହୁଅନ୍ତୁ, ମୁଖ୍ୟ ସ୍ତ୍ରୀ ଲୋକ ଯେମିତି ସକାଳୁ ଉଠିବେ, ଗୋଟେ ଢାଳ ପାଣି ନେବେ ଆଉ ପ୍ରଥମେ ଦୁଆର ମୁହଁରେ ଛିଞ୍ଚିବେ। ଆଗକାଳରେ ଏ ପ୍ରଥା ଭଲ ଥିଲା, ଗୋବର ଟିକେ ଧରି ଦୁଆର ମୁହଁରେ ଗୋବର ଥିବ, ଗୋବର ଟିକେ ଧରି ଦୁଆର ମୁହଁରେ ଗୋବର ପାଣି ଛିଞ୍ଚା ଯାଉଥିଲା, ତାପରେ ଓଳଉଥିଲେ। କିନ୍ତୁ ଗୋଟିଏ କଥା ମୁଁ ଏଠି କହିବି, ଗାଁ ଗହଳିରେ ଏହା ଅତି ସହଜ, ଗୋବର ପାଣି ଛିଞ୍ଚି ପାରିବେ ବା ଢାଳରେ ନେଇ ଦୁଆର ମୁହଁରେ ପାଣି ଛିଞ୍ଚି ପାରିବେ। କିନ୍ତୁ ଯେଉଁମାନେ ସବୁ ଫ୍ଲାଟ୍ରେ ରହୁଥିବେ ସିଏ କ'ଣ କରିବେ, ଦୁଆର ମୁହଁରେ ପାଣି ଛିଞ୍ଚିଲାକୁ ଆର ଘରୁ କିଏ ଗୋଟେ ବାହାରିଥିବ, କାହିଁକି ନା ୟା ଦୁଆର ଏପଟେ, ତା ଦୁଆର ସେପଟେ, ଫ୍ଲାଟ୍ରୁ ବାହାରିବେ କ'ଣ କରିବେ। କିନ୍ତୁ ଅଶାନ୍ତି ତ ଫ୍ଲାଟ୍ ହେଉ ଗାଁ ହେଉ କୋଠି ହେଉ ସେ ତ ଦୁଇଏ ନାହିଁ, କୋଠି ଚଳିଯିବ। କିନ୍ତୁ ଡୁପ୍ଲେକ୍ସରେ ରହିଲେ କି ଫ୍ଲାଟ୍ରେ ରହିଲେ, ତଥାପି ସେମାନେ କ'ଣ କରିବେ ନା, ଢାଳେ ପାଣି ଆଣି ନିଜ ଇରୁଣ୍ଡି ବନ୍ଧ ଦ୍ୱାର, ଆଗକୁ ଯିବେନି, ନିଜ ଇରୁଣ୍ଡି ବନ୍ଧ ଦୁଆରରେ ଟିକେ ଛିଞ୍ଚି ଦେବେ। ଦୈନନ୍ଦିନ ଏ କାମ କରନ୍ତୁ ନା, ଦେଖିବେ ଘରୁ ଅଶାନ୍ତି ନିଶ୍ଚିତ ଦୂର ହୋଇଯିବ। ଜୟ ଜଗନ୍ନାଥ।